ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲକିନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ଆପଣମାନେ ତ ପ୍ରାୟ ସମସ୍ତେ ସଜନା ଶାଗ ଖାଉଥିବେ। ଆଜି ଆସନ୍ତୁ, ସଜନା ଶାଗରେ ଏକ ନ୍ୟୁ ରେସିପି ଶିଖିବା, ଏକଦମ ନ୍ୟୁ ଷ୍ଟାଇଲରେ। ମାନେ ନିଶ୍ଚୟ ଘରେ ବନାନ୍ତୁ, ଆପଣ ଖାଆନ୍ତୁ ଏବଂ ଘରେ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଏବେ ଦେଖନ୍ତୁ, ମୁଁ କିଛି ସଜନା ଶାଗ ତୋଳି ଆଣିଛି ବାଡ଼ିରୁ। ଶାଗକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା ଏବଂ ତାକୁ ଏଇଭଳି ଭାବରେ ବାଛି ଦିଅନ୍ତୁ। ଏଥିପାଇଁ ମୁଁ ନେଇଛି କିଛି କୋରା ହେଉଥିବା ନଡ଼ିଆ, ଅଳ୍ପ କିଛି ଫୁଟଣ, ଗୋଟେ ପିଆଜ, ଅଳ୍ପ କିଛି ରସୁଣ ଏବଂ ଅଳ୍ପ କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ଡାଲି। ଏବେ କରେଇରେ ଅଳ୍ପ କିଛି ତେଲ ପକାଇ, ଫୁଟଣ ପକାଇ ପିଆଜକୁ ଭଲ ଭାବରେ ଭାଜି ଦିଅନ୍ତୁ। ଏବେ ସଜନା ଶାଗକୁ ପକାଇ ଦିଅନ୍ତୁ। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଡାଲିକୁ ମୁଁ ଆଗ ସିଝେଇକି ରଖିଥିଲି। ଏବେ ସେଇ ସିଝା ଡାଲିକୁ ଏଥିରେ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ ଏବଂ ନଡ଼ିଆ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଦେଖନ୍ତୁ, ଶାଗ ହେଇ ଆସିଲାଣି। ଏବେ ଦେଖନ୍ତୁ, ଫାଇନାଲି ଆମର ଶାଗ ରେଡ଼ି ହେଇଗଲାଣି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଏହି ସଜନା ଶାଗ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।